ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସମଗ୍ର ଓଡ଼ିଆ ଜାତିର ପାଳନକର୍ତ୍ତାଙ୍କର ପବିତ୍ର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଳାଭିଷେକ ତଥା ଦେବସ୍ନାନ ପୂର୍ଣ୍ଣିମା। ବର୍ଷକରେ ଥରେ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ପରମ୍ପରା ଅନୁସାରେ ସେବକମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କଠାରେ ଲାଗି ହୋଇଥାଏ ସୁବାସିତ ଜଳ। ସମସ୍ତ ମାନବ ଜଗତ ସମେତ ସ୍ୱର୍ଗର ଦେବତାମାନେ ମଧ୍ୟ ଦିବ୍ୟ ଦୃଶ୍ୟର ଆନନ୍ଦ ଲାଭ ଉଠାଇଥାନ୍ତି। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କି ଅପୂର୍ବ ଓ ମନୋଲୋଭା ଏହି ଦିବ୍ୟ ଦର୍ଶନ! ଏହି ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ସମେତ ସମସ୍ତ ନୀତିକାନ୍ତିର ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଶାସ୍ତ୍ର ଅନୁସାରେ ଶ୍ରୀ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲେ ଜଳାଭିଷେକ କରିବାର ବିଧି ରହିଛି। ବିଭିନ୍ନ ପ୍ରକାର ଔଷଧୀୟ ଚେର ଓ ଜଡ଼ିବୁଟିକୁ ମିଶ୍ରିତ କରାଯାଇ ପ୍ରସ୍ତୁତ କରାଯାଇଥାଏ ଏହି ପବିତ୍ର ଜଳ। ସମସ୍ତ ସେବକମାନଙ୍କ ଦ୍ୱାରା ଏହି ଜଳକୁ ଅଣାଯାଇ ମନ୍ତ୍ରିତ କରାଯାଇଥାଏ। ଏହାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଜଳ ଲାଗି କରାଯାଇ ଆରମ୍ଭ ହୋଇଥାଏ ମହାଜଳାଭିଷେକ। କଥାରେ ଅଛି, ଏହି ଉତ୍ସବ ସମୟରେ ଦେବ, ନର ଏବଂ ଅସୁର ସମସ୍ତେ ଏହି ଉତ୍ସବ ସମୟରେ ମହାପ୍ରଭୁଙ୍କର କରିଥାନ୍ତି ଜୟଗାନ। ତେବେ ମୁଁ ତ ନିମିତ୍ତ ମାତ୍ର, ଏକ ତୁଚ୍ଛ ମଣିଷଟିଏ। ମହାପ୍ରଭୁଙ୍କର ଅପାର ଲୀଳା ବିଷୟରେ ବର୍ଣ୍ଣନା କରିବା, ଏହା ମୋ ପକ୍ଷରେ ଅସାମର୍ଥ୍ୟ। ଚାଲନ୍ତୁ, କଟକ ରାଣୀହାଟରେ ଅବସ୍ଥିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଏହି କରୋନା ମହାମାରୀ ସମୟରେ କିପରି ଚାଲିଛି ଶ୍ରୀ ବିଗ୍ରହଙ୍କର ସ୍ନାନ ଯାତ୍ରା। ନମସ୍କାର, ଇଣ୍ଡୋ ଟିଭିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ଆଜି ପବିତ୍ର ସ୍ନାନଯାତ୍ରା ଅବସରରେ ଆମେ ଆସି ପହଞ୍ଚି ଏଠି କଟକରେ ଅବସ୍ଥିତ ରାଣୀହାଟ ବଜାରରେ ଥିବା ବଳଦେବ ଜୀଉଙ୍କ ମନ୍ଦିରଠାରେ। ସେଠାରେ କିପରି ଚାଲିଛି ବଳଦେବ ଜୀଉଙ୍କର ସ୍ନାନଯାତ୍ରା, ଆସନ୍ତୁ ନଜର ପକାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ବ୍ରହ୍ମ ପୀଡ଼କୁବଳୟୋ ଦଳତ୍ଫୁଲ ନୟନ ନିବାସୀ ନୀଳାଦ୍ରୋହ ନିହିତ ଚରଣନ୍ତୁ ଶିରସି ରସାନନ୍ଦ ରାଧା ସରସ ବପୁ ଲଙ୍ଘନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପବିତ୍ର ସ୍ନାନ ପୂର୍ଣ୍ଣିମାର ଅବକାଶରେ ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାର ମହାପ୍ରଭୁ ଆଜି ଅବ ଯେ ଦୀର୍ଘ 2.5 ମାସ, 3 ମାସ ଧରି ସଦା ବିନା ଶ୍ରଦ୍ଧାଳୁମାନଙ୍କର ଗହଣରେ ଆଜି ଦର୍ଶନ ଦେଇନଥିଲେ। ଆଜି ବଡ଼ ସୌଭାଗ୍ୟ ଅହଭାଗ୍ୟ, ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ମନ୍ଦିରରେ ସ୍ନାନ ପର୍ବ ଚାଲିଛି। ଶ୍ରୀକ୍ଷେତ୍ର ଯେମିତି ଚାଲିଛି, ଠିକ୍ ସେଇ ନୀତିକ୍ରାନ୍ତିରେ ଆଜି ବଳଦେବ ଶ୍ରୀ ଶ୍ରୀ ବଳଦେବଜୀ ମନ୍ଦିର, ରାଣୀହାଟ, କଟକ, ଏଠାରେ ମଧ୍ୟ ନୀତିକ୍ରାନ୍ତି ଚାଲିଛି। ବିନା ଭକ୍ତ, ବହୁତ କମ୍ ଭକ୍ତଙ୍କ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। କାହିଁକି ନା ଯେପରି ସାରା ଭାରତ ବର୍ଷରେ, ବିଶ୍ୱ ବ୍ରହ୍ମାଣ୍ଡରେ କରୋନାର ଚିତ୍କାରରେ ସମସ୍ତେ ଏଇ ଆତତାୟୀ ହେଇଯାଉଛନ୍ତି, ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆଜି କ'ଣ କରିବେ, କିପରି ଭାବରେ ଗତି କରିବେ। ତେଣୁ ସେଇ ନ୍ୟାୟରେ, ସେଇ ପରିପ୍ରେକ୍ଷୀରେ ଏଇ ମାରାକ୍ରାନ୍ତ ରୋଗରୁ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜକୁ ନିଜେ ଆଜି ବାହାରିଛନ୍ତି ସ୍ନାନ ଯାତ୍ରାକୁ। ଏଇ ପରିପ୍ରେକ୍ଷୀରେ ବଳଦେବଜୀ ମନ୍ଦିର ପ୍ରାଙ୍ଗଣରେ ଆଜି ମହାପ୍ରଭୁ ସ୍ନାନ ଯାତ୍ରାରେ ଆସିଛନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ସୁଦର୍ଶନ ମହାପ୍ରଭୁଙ୍କର ସକାଳର ଯେପରି କାର୍ଯ୍ୟକ୍ରମ ଥିଲା ମନ୍ଦିରର, ବଳଦେବଜୀ ମନ୍ଦିର ପରିସରରେ, ଯିଏକି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ସମସ୍ତ ନୀତିକ୍ରାନ୍ତି ସରିଲା ପରେ ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡି କରିଥିଲେ। ସୁଦର୍ଶନ, ସୁ ବୋଇଲେ ଆଲୋକ, ଦର୍ଶନ ବୋଲେ ଦେଖିବା। ତେଣୁକୁ ଭଗବାନଙ୍କୁ ଦର୍ଶନ କଲେ, ସୁଦର୍ଶନକୁ ଦର୍ଶନ କଲେ ମନ ଭିତରେ ଆଲୋକ ଆସେ, ଆନନ୍ଦ ଆସେ, ସ୍ୱଚ୍ଛ ଆସେ, ନିର୍ମଳ ଆସେ, ପବିତ୍ର ଆସେ। ତାପରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ମାର୍ଗ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହୁଏ। ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ସରିସାରିଲା ପରେ, ସ୍ନାନ ମଣ୍ଡପକୁ ନେଇସାରିଲା ପରେ, ତାପରେ ବଳଭଦ୍ର ମହାପ୍ରଭୁ, ହଳପାଣି ହଳାୟୁଧ, ଯିଏକି ବଳିଆର ଭୁଜ ଭାବରେ ଯାହାଙ୍କୁ ଆମେ ରତ୍ନ ସିଂହାସନରେ ଦେଖୁଛନ୍ତି, ସେ ବି ମଧ୍ୟ ତାଙ୍କର ନୀତିକ୍ରାନ୍ତିକୁ ସୁନ୍ଦର ଭାବରେ ଦଳିତାପତି ସେବକମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ନିର୍ବାହ କରିସାରିଲା ପରେ ମହାପ୍ରଭୁ ଆସ୍ତେ ଆସ୍ତେ ଆସିଥିଲେ ରତ୍ନ ସିଂହାସନରୁ। ଦେଖି 22 ପାହାଚର ପ୍ରଥମ ପାହାଚରେ ବସି ସାରିଲା ପରେ ଟାହିଆଟିଏ ମସ୍ତକରେ ଲାଗିଲା। ଆଜିକୁ ଦୀର୍ଘ ଦିନ ଧରି ରାଘବ ଦାସ ମଠରୁ ଏଇ ଟାହିଆଟି ଆସିଥିଲା। ଅନାଦି ଅନନ୍ତ କାଳରୁ ଲିପିବଦ୍ଧ ହେଇଛି, ପାଣ୍ଡୁଲିପିରେ ଅଛି, ଯିଏକି ମାଦଳା ପାଞ୍ଜିରେ ଲିପିବଦ୍ଧ ହେଇଛି। ଆଜି ପର୍ଯ୍ୟନ୍ତ ସେଇ ମାଦ ଯିଏକି ମହାପ୍ରଭୁଙ୍କର ତାହିଆଟି ଆସେ ରାଘବ ଦାସ ମଠରୁ। ମଠରୁ ଆସି ସାରିଲା ପରେ ଭଗବାନ ହଳାୟୁଧଙ୍କର ମସ୍ତକରେ ଲାଗି ସାରିଲା ପରେ ପୁଣି ସେବାକ୍ରାନ୍ତି, ଆଳତି ଇତ୍ୟାଦି ସେବା ହୁଏ। ସେବା ହେଇସାରିଲା ପରେ ଅଧରର କାର୍ଯ୍ୟକ୍ରମ, ଅଧରପଣାର କାର୍ଯ୍ୟକ୍ରମ କରିସାରିଲା ପରେ ମହାପ୍ରଭୁଙ୍କୁ ପହଣ୍ଡି ଯାତ୍ରା କରାଯାଇଥାଏ। ପହଣ୍ଡି କରିସାରିଲା ଯିଏକି ପହଣ୍ଡିରେ ମହାପ୍ରଭୁ ଗୋଟି ପହଣ୍ଡିରେ ସୁନ୍ଦର ଭାବରେ ଆସନ୍ତି କେଉଁଠିକି ନା ସ୍ନାନ ମଣ୍ଡପକୁ। ସମସ୍ତ ଘଣ୍ଟା ଘଣ୍ଟି, କାଳି ମର୍ଦ୍ଦଳରେ ଏବଂ ସମସ୍ତ ଭକ୍ତମାନଙ୍କର ସମାବେଶରେ ହୁଳହୁଳିରେ ପ୍ରକମ୍ପିତ ହେଉଥାଏ। କିନ୍ତୁ ଆଜି ହରିବୋଲ ନାହିଁ, ହୁଳହୁଳି ନାହିଁ, ଘଣ୍ଟା ନାହିଁ, ଘଣ୍ଟି ନାହିଁ। ବିନା ଭକ୍ତମାନଙ୍କର ବହୁତ କମ୍ ସେବାୟତଙ୍କ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଯାହା ସୁନ୍ଦର ଭାବରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ କରି ସ୍ନାନ ମଣ୍ଡପକୁ ଅଣାଯାଇଛନ୍ତି। ତାପରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ପରେ ସୁଭଦ୍ରିକା ଭଉଣୀ, ଯାହାଙ୍କୁ ଆମେ କାମ୍ପଲ୍ୟବାସିନୀ କୁହନ୍ତି, ଭୁବନେଶ୍ୱରୀ କୁହନ୍ତି, ପ୍ରକୃତି ସ୍ୱରୂପିଣୀ ମା ଆଜି ମଧ୍ୟ ଆସିଛନ୍ତି। ଉର୍ଦ୍ଧ୍ୱମୁଖ ହୋଇ ଆସନ୍ତି ମହାପ୍ରଭୁ, ଉପରକୁ ଟିକେ ଅନାନ୍ତି, ମା ଅନାନ୍ତି। କାହିଁକି ମା ହେଲେ ସ୍ନେହ, ତାଙ୍କର ସ୍ନେହ, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ଏ ଜଗତ ଉପରେ ଯେତେବେଳେ ରହେ, ମା ସବୁବେଳେ କ'ଣ କରେ ନା ପେଟକୁ ଚିହ୍ନେ, ପୁତ୍ର ପୌତ୍ରୀଙ୍କର ମନ କଥାକୁ ବୁଝିପାରେ। ଆଜି ମନ ଖେଦରେ ଭକ୍ତମାନେ ରହିଛନ୍ତି, ମା ଆଜି ଟିକେ ଉପରକୁ ଅନେଇ ଦେଇଛନ୍ତି। ଭକ୍ତମାନଙ୍କ ମନ ଭିତରେ ଥିବା ଦୁଃଖର କାଳିମ କଳୁଷକୁ ଦୂରୀଭୂତ କରି ଆନନ୍ଦ ବର୍ଷଣ ନିଶ୍ଚିତ କରିବେ ପବିତ୍ର ସ୍ନାନ ପୂର୍ଣ୍ଣିମାର ଅବକାଶରେ। ଯାହା ହଉ, ତାଙ୍କର ମଧ୍ୟ ରତ୍ନସିଂହାସନ ଆସି ସାରିଲା ପରେ, ସମସ୍ତ ନୀତିକ୍ରାନ୍ତି ସରିସାରିଲା ପରେ ତାଙ୍କୁ ମଧ୍ୟ ସ୍ନାନ ମଣ୍ଡପ ଅଣାଯାଇଛି। ତାପରେ ଯେତେବେଳେ ସୁଦର୍ଶନ ଆସିଗଲେ, ବଡ଼ ଭାଇ ଆସିଗଲେ, ବଳଭଦ୍ର ଯିଏକି ବଳିଆର ଭୁଜ ଆସିଗଲେ, ତାପରେ ଭଉଣୀ ଆସିଗଲା ପରେ ତେଣୁ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରି ରହିଛନ୍ତି, ମୋତେ କେତେବେଳେ ନେବେ ଭକ୍ତମାନଙ୍କର। ଆଜି ବିନା ଭକ୍ତରେ ମୁଁ ଆଜି ମଧ୍ୟ ଯାଉଛି। ପତିତାନଂ ପାବନ୍ୟ ଭ୍ୟୋ ବୈଷ୍ଣଭ୍ୟୋ ନମନ୍ନମ। ହେ ମହାବାହୁ, ହେ ବଳିଆର ଭୁଜ, ହେ ପରମାତ୍ମା, ହେ ପରମେଶ୍ୱର, କୋଟି କୈବଲ୍ୟନାଥ, ନୀଳାଦ୍ରିଶ ନୀଳକନ୍ଦରବାସୀ, ଜଗତପତି, ଜଗତ ପ୍ରାଣ ମହାପ୍ରଭୁ, ଦାରୁ ବ୍ରହ୍ମ ପ୍ରଭୁ, ଦାରୁମୟ ପ୍ରଭୁ, ଆପଣଙ୍କର କରୁଣା, ଆପଣଙ୍କର ସଦିଚ୍ଛା, ଆପଣଙ୍କର କୃପା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ରହୁ ପ୍ରଭୁ। ଆଜି ଏପରି ଏକ ମହାମାୟୀ ରୂପ, ମହା ରୂପରେ ଯେ କି ରୋଗ ବୈରାଗ ଭାବରେ ବ୍ୟାପିଛି କରୋନା, ଏ କରୋନାରୁ ଆପଣ ମୁକ୍ତ କରନ୍ତୁ। ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ନିୟମ ଅଛି, ମୁଖରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ କରିବା, ତାହା ମଧ୍ୟ ଠିକ୍ ବଳଦେବ ମନ୍ଦିରରେ ସାକାରରେ ପରିଣତ ହେଇଛି। ଆଜି ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ଯେ କି ରତ୍ନ ସିଂହାସନ ପରିତ୍ୟାଗ କରି ଆସୁଛନ୍ତି ମହାପ୍ରଭୁ। ତାଙ୍କର ନୀତିକ୍ରାନ୍ତି ସରିଛି। ଆଜି ନୀତିକ୍ରାନ୍ତି ସରିଲା ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ, ଯଦିଓ ଭକ୍ତ ନାହାନ୍ତି, 4-5 ଜଣ ଭକ୍ତଙ୍କ ଭିତରେ ମହାପ୍ରଭୁ ଆଜି ଯାଉଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ବସି ସାରିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚାରି ଦିଅଁ ଆଜି 108 ଗରାରେ ସ୍ନାନ ଦର୍ପଣ କରିବେ। ସ୍ନାନ ଦର୍ପଣ କରିସାରିଲା ପରେ ମହାପ୍ରଭୁଙ୍କୁ ଟିକେ ସାମାନ୍ୟ ଜ୍ୱର ହେବ। ଏଇ 15 ଦିନ ସେବା ଭିତରେ ତାଙ୍କର ଜ୍ୱରରେ ସମସ୍ତ ନୀତିକ୍ରାନ୍ତି ମଧ୍ୟ ସୁନ୍ଦର ଭାବରେ ଚାଲିବ। ଠିକ୍ 15 ଦିନ ପୁରି ସାରିଲା ପରେ ନେତ୍ରୋତ୍ସବ ଦିନ ମହାପ୍ରଭୁ ପୁଣି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ କରିବେ। ଯଦି ଆଶୀର୍ବାଦ ଥାଏ ମହାପ୍ରଭୁଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡ ଉପରେ, ଭକ୍ତମାନଙ୍କ ଉପରେ, ଆଜି ନିଶ୍ଚିତ ନିମିଷକ ମଧ୍ୟରେ ମଧ୍ୟ ଏ କରୋନା ଭଳି ମହା ବିପତ୍ତିରୁ ଉଦ୍ଧାର ପାଇ ଆମେ ସମସ୍ତେ ଦର୍ଶନ କରି ବଡ଼ଦାଣ୍ଡରେ ପୁଣି ସେଇ ପ୍ଲାବନ କ୍ଷେତ୍ର, ଶ୍ରୀକ୍ଷେତ୍ର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଭୋଗ ବଡ଼ ଭୋଗ, ଯାହାର ପତାକା ବଡ଼ ପତାକା, ସେଇ ପତିତ ଅନଂ ପାବନ୍ୟ ଭ୍ୟୋ ବୈଷ୍ଣଭ୍ୟୋ ନମଃ ନମଃ। ତେଣୁ ସେଇ ସ୍କନ୍ଦ ପୁରାଣ ଅନୁସାରେ ଯାହାର କ୍ଷେତ୍ର ବଡ଼, ଯାହାର ଦାଣ୍ଡ ବଡ଼, ଯାହାର ପଣ୍ଡା ବଡ଼, ତେଣୁ ସେଇ କ୍ଷେତ୍ରକୁ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଯାଇପାରିବା ଯଦି ଇଚ୍ଛା କରିବେ ମହାପ୍ରଭୁ। ଯଦି ମହାପ୍ରଭୁଙ୍କର ଇଚ୍ଛା ନଥିବ, ମହାପ୍ରଭୁଙ୍କର କରୁଣା ନଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ନଥିବ, ଆମେ କେବେ ସେ ପ୍ଲାବନ କ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କରିପାରିବା ନାହିଁ। ତେଣୁ ଭଗବାନ, ଆମେ ଭୁଲ କରିଛେ, ଭଗବାନ ଆମକୁ କ୍ଷମା ଦେବେ। ଭାଗବତରେ ସେଇ କଥା ନିର୍ଯାସ ଦେଇଛନ୍ତି ଜଗନ୍ନାଥ ଦାସ, ସାତ ଲହଡ଼ି ମଠର ମହନ୍ତ ଜଗନ୍ନାଥ ଦାସ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଯଦି ମଣିଷ ଭୁଲ କରିଛି, ଆପଣ ଆମର ସର୍ବସ୍ୱ, ଆମର ଆପଣ, ଆପଣ ଆମର ପିତା, ଆମର ହେଉଛନ୍ତି ମାତା, ଆମ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ତେଣୁ କର୍ତ୍ତା ଯେତେବେଳେ ଥାଏ, ତାର ପୁତ୍ର ପୌତ୍ରିକମାନେ ଯଦି କିଛି ଭୁଲ କରନ୍ତି, ମହାପ୍ରଭୁ ତାକୁ କ୍ଷମା ଦେଇଦିଅନ୍ତି। ତେଣୁ ହେ ମହାବାହୁ, ହେ ବଳିଆର ଭୁଜ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏପରି ଏକ ବିପତ୍ତି ସମୟରେ ପ୍ରଭୁ ଆପଣଙ୍କର ଚିନ୍ମୟ ହସ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଲମ୍ବି ଯାଉ। ଆପଣ ଟିକେ କରୁଣା କରନ୍ତୁ, କୃପା କରି ଏ କରୁଣା ଭଳି ଦୁରାତ୍ମକ ରୋଗକୁ ଦୂରୀଭୂତ କରି ସମସ୍ତଙ୍କ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଟିକେ କୃପା କରୁଣା କରନ୍ତୁ। ଏହା ହିଁ ଆପଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ନିବେଦନ, ଅଳି, ଗୁହାରି, ପ୍ରାର୍ଥନା ଏବଂ ଧନ୍ୟବାଦ ଦେଉଛି ମଧ୍ୟ। ଚ୍ୟାନେଲ୍ ଆମର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆପଣ ଅନ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପହଞ୍ଚେଇ ସମସ୍ତଙ୍କ ମନ ଭିତରେ ଏ ଭାବାନ୍ତର ସୃଷ୍ଟି କରିଥିବାରୁ ଚ୍ୟାନେଲ୍ ଭାଇ ବନ୍ଧୁଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବତ୍। ହରି ଓମ୍ ଶାନ୍ତି। ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରାଣୀହାଟ ବଳଦେବଜୀଉ ମନ୍ଦିରରୁ ଆସିକି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଥିଲି। ତାଦ୍ୱାରା ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା କ'ଣ କେମିତି ହେଲା, କେଉଁ ଦୃଷ୍ଟିରୁ କେମିତି ପରମ୍ପରା ସହିତ ସେମାନେ କେମିତି ତିଆରି କରିଥିଲେ, ଆସନ୍ତୁ ପଚାରିବା ଆମର ଏଠିକାର ମୁଖ୍ୟ ଲୋକ, ମ୍ୟାନେଜିଂ ଟ୍ରଷ୍ଟି ମନୋଜ କୁମାର ସାହୁଙ୍କୁ। ତମେ କିଛି କୁହନ୍ତୁ, ଆପଣଙ୍କ ନାଁଟା? ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମନୋଜ କୁମାର ସାହୁ। ମୁଁ ଶ୍ରୀ ଶ୍ରୀ ବଳଦେବଜୀ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଆଜି ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ସରିଲାଣି। ମଙ୍ଗଳା ଅର୍ପଣ ସରିଲା ପରେ, ମହାପ୍ରଭୁଙ୍କର ପ୍ରକାଶ ନୀତି ପରେ ମହାପ୍ରଭୁଙ୍କର ସ୍ନାନ କାମ ଆରମ୍ଭ ହୋଇଗଲାଣି। ମହାପ୍ରଭୁ ଏବେ ସ୍ନାନ କାମରେ ଦଇତା ନିଯୋଗ ଆଉ ଆମ ବ୍ରାହ୍ମଣମାନେ ଲାଗିଛନ୍ତି, ନନା, ପଣ୍ଡା, ପଡ଼ିଆରୀ ମାନେ। ଆଉ ସ୍ନାନ ଯାତ୍ରା ପରେ ମହାପ୍ରଭୁ ଗଜାନନ ବେଶ ହେଇକି ଦେବେ, ଗଜାନନ ବେଶ ହେବେ। ଗଜାନନ ବେଶ ହେଲା ପରେ ମହାପ୍ରଭୁ ଦର୍ଶନ ଦେବେ ସମସ୍ତ ଗ୍ରାମବାସୀଙ୍କୁ, କଟକ ଟାଉନକୁ ଆଉ ଓଡ଼ିଶାରେ ଥିବା ସମସ୍ତ ଲୋକଙ୍କୁ, ଭାରତରେ ଥିବା ସମସ୍ତ ଲୋକମାନଙ୍କୁ ଜଗନ୍ନାଥର ଅପାର କରୁଣାର ଆଶୀର୍ବାଦ ମିଳିବ ବୋଲି, କରୋନାରୁ ବଞ୍ଚିବା ପାଇଁକା ଜଗନ୍ନାଥ ଏ ଦୟା କରିଛନ୍ତି। ଆପଣ କେମିତି ଏ ପ୍ରକାର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ହେବ, ଠାକୁରଙ୍କର ନୀତିଗତି ହେବ, କେବେଠୁ ୟାର ପ୍ରଣାଳୀ ଆପଣ ଆରମ୍ଭ କଲେଣି? ମୁଁ ଯେବେଠୁ ମ୍ୟାନେଜିଂ ଟ୍ରଷ୍ଟି ହେଲି 2015 ମସିହାରୁ, ସେବେଠୁ। ସ୍ନାନ ଯାତ୍ରା ତ ପୂର୍ବରୁ ହେଇ ଆସୁଥିଲା, ରଥ ହେଉନଥିଲା ଆମ ରାଣୀହାଟରେ। 2015ରେ ପ୍ରଥମେ ରଥ ଆରମ୍ଭ ହେଲା। ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲାପାଳ ମହୋଦୟ, କଲେକ୍ଟର ଆମର କଟକର, ଗଜପତି ହେଇଥିଲେ। ତାପରେ ଆମର ସୁଶାନ୍ତ ମହାପାତ୍ର, କଲେକ୍ଟର ମହୋଦୟ ହେଇଥିଲେ ଦ୍ୱିତୀୟ ଗଜପତି। ତୃତୀୟ ଗଜପତି ହେବେ ଶ୍ରୀ ଶ୍ରୀ ଭବାନୀ ଶଙ୍କର ଚଇନି ମହାରାଜଜୀ। ତାଙ୍କୁ ଆମେ କାଲି ଯାଇ ଦେଖା କରିବୁ, ଆମର ଦୁଃଖ ଜଣେଇବୁ, ମାଲିକଙ୍କର କେମିତି କାମ ହେବ, ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ଏତିକି ଆମର ବିନତି ଜଣେଇବୁ ପ୍ରଶାସନକୁ। ଇଏ ମନୋଜ କୁମାର ସାହୁ, ଯିଏକି ଟ୍ରଷ୍ଟି ଥିଲେ। ଆସନ୍ତୁ ପଚାରିବା ଆମର ଗଦାଧର ବାବୁ, ଜଗନ୍ନାଥଙ୍କ ବିଷୟରେ ଟିକେ ଲୋକଙ୍କୁ କହିବେ। ତାଙ୍କୁ ଆମେ ପଚାରିବା। ଆପଣଙ୍କ ନାଁଟା ଆଜ୍ଞା? ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ଗଦାଧର ଦାସ, ଚାରଣ ଗୋଷ୍ଠୀ ଲୋକ। କୁହନ୍ତୁ, ଜଗନ୍ନାଥଙ୍କର ଯେଉଁ ନୀତିଗତି ହେଲା, କ'ଣ ତା ଉପରେ କହିବେ? ହଁ, ଏ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ରାଣୀହାଟ, କଟକ। ଦୀର୍ଘ ଦିନ ହେବ ଏ ସ୍ନାନ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ରଥଯାତ୍ରା ପ୍ରାୟତଃ ଏ 6 ବର୍ଷ ଧରିକି କରାଯାଉଛି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକ କୃପା, କରୁଣା, ଆଶୀର୍ବାଦ। ଏ କଟକ ସହରରେ ଯେତେ ମନ୍ଦିର ବାଡ଼ି ଅଛି, ତା ଭିତରେ ଏ ରାଣୀହାଟ ଜଗନ୍ନାଥ ମନ୍ଦିର ଏକ ନିଆରା। ଏଇଠି ନୀତିକ୍ରାନ୍ତି ହୁଏ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ। ସାନ୍ଧ୍ୟକାଳୀନ ଅଧିବେଶନରେ 7ଟାରୁ 9ଟା, 9:30 ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ମହାପ୍ରଭୁଙ୍କର ଅହେତୁକ କୃପା, କରୁଣା, ଆଶୀର୍ବାଦ ଅଛି। ଏ ଲୀଳା ଖେଳା ଯେମିତି ବାସ୍ତବିକ ଲୀଳା ଖେଳା ହୁଏ ଏଠି। ଆଜି ଏ ସ୍ନାନ ପୂର୍ଣ୍ଣିମାର ଅବକାଶରେ ସକାଳୁ ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ରହିଛି। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ଆପଣଙ୍କର ଅବକାଶ କାର୍ଯ୍ୟକ୍ରମ ମଧ୍ୟ ସରିଛି। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପକୁ ଯାଇଛନ୍ତି। ବର୍ତ୍ତମାନ ସେପଟରେ 108 ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁ 15 ଦିନ ଅନବସର ରହିବେ। ଏହି ନୀତିକ୍ରାନ୍ତି ଆଜକୁ ଦୀର୍ଘ ଦିନ ଧରି କରିଆସୁଅଛୁ। କ୍ୟାମେରାମ୍ୟାନ୍ ସାଗର ବାବୁଙ୍କ ସାଙ୍ଗେ ବୁବା ଦାସ, ଇଣ୍ଡୋ ଟିଭି।